ନମସ୍କାର ବନ୍ଧୁମାନେ। ଜୀବନ ଏକ ପ୍ରବାହମାନ ଅନନ୍ତ ସାଗର ଭଳି। ଜୀବନରେ ଅନେକ ସମ୍ପର୍କର ସ୍ପର୍ଶରେ ଆମେ ଆସୁ, ଆଉ ସେ ସମ୍ପର୍କ କେବେ ଆପଣାର ହୋଇ ଆମ ପାଖରେ ଉପସ୍ଥିତ ହୁଏ ତ କେବେ ବିପକ୍ଷ ବା ଶତ୍ରୁତାର ରୂପ ନିଏ। ଏଇ ମୋର ଅଳ୍ପ ଜୀବନ ଭିତରେ ମୁଁ ଅନେକ ସମ୍ପର୍କ ତିଆରି କରିଛି। ସମ୍ପର୍କର ଏଇ ଦୁନିଆ ଭିତରେ କେବେ ମୁଁ ହଜିଛି ତ କେବେ ସେଇ ସମ୍ପର୍କକୁ ଆପଣଛି। ଅନେକ ଲୋକ ଥିଲେ ଏ ଦୁନିଆର ଅସଂଖ୍ୟ ଅଚିହ୍ନା ମୁହଁକୁ ସମ୍ପର୍କର ନାଁରେ ଆପଣାର କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଅନେକ ମୋର ନିଜ ହେଇଥିଲେ, ଅନେକ ପର ହେବାକୁ ମଧ୍ୟ ସ୍ୱାଗତ ଯୋଗ୍ୟ ମନେ କରିଥିଲେ। କିନ୍ତୁ ଏ ସମ୍ପର୍କ, ଏ ବ୍ୟବହାର, ଏଇ ପ୍ରତିକ୍ରିୟା, ଏସବୁ ପରେ ଏସବୁ ସମ୍ପର୍କର ମୂଲ୍ୟାୟନ କରିବାକୁ ଯେତେବେଳେ ମୁଁ ବସେ, ଏ ସମ୍ପର୍କର ମୂଲ୍ୟାୟନ କରିବା ପାଇଁ ମୁଁ ଯେତେବେଳେ ମୋର ଆତ୍ମସଚେତନ ହୁଏ, ସେତେବେଳେ ମୁଁ ଅନୁଭବ କଲି ଏସବୁ ସମ୍ପର୍କ ଥିଲା। ଏଠି ସମ୍ପର୍କ ଗଢ଼ି ଉଠେ କେବଳ ସ୍ୱାର୍ଥ ପାଇଁ। ମୋ ଭିତରେ ଥିବା ଶକ୍ତି ସାମର୍ଥ୍ୟ ତାର ଫାଇଦା ଉଠେଇବା ପାଇଁ। ଯେତେବେଳେ ମୋର ଶକ୍ତି ସାମର୍ଥ୍ୟ ଶେଷ, ସେତେବେଳେ ସମ୍ପର୍କର ଚିହ୍ନ ମଧ୍ୟ ଶେଷ। ସତେ ଯେପରି ମୋର ଅନ୍ତର ଭିତରେ ଥିବା ସାମର୍ଥ୍ୟକୁ ଏମାନେ ଆପଣାର କରିବାକୁ ଚାହୁଁଥିଲେ, କିନ୍ତୁ ଏଇସବୁ ସମ୍ପର୍କ ଭିତରେ, ଏଇସବୁ କଥାବାର୍ତ୍ତା ଭିତରେ ଗୋଟିଏ ସମ୍ପର୍କ ମୋ ହୃଦୟକୁ ବାନ୍ଧି ଦେଇଥିଲା। ସିଏ ବାସ୍ତବ ବୋଲି ମୁଁ ଅନୁଭବ କରିଥିଲି। ସେ ଗୋଟିଏ ସମ୍ପର୍କ ଆପଣାର ବୋଲି ମୁଁ ପରିଶେଷରେ ଅନୁଭବ କଲି। ଆଉ ସେ ସମ୍ପର୍କ ହେଉଛି ମୋ ଦେବତା ଭଳି ମୋ ବାବା ମାଙ୍କ ଭିତରେ ଥିବା ମୋର ସମ୍ପର୍କ। ଏଇ ସମ୍ପର୍କ, ଯେଉଁ ସମ୍ପର୍କକୁ କେଉଁ ଭାଷା ରୂପେ ମୁଁ ମୂଲ୍ୟାୟନ କରିବି ତାହା ମୋ ପାଇଁ ବାକ୍ସ ପୁରୁ ନଥିଲା। ବାସ୍ତବରେ ଏଇ ସମ୍ପର୍କ କେତେ ନିବିଡ଼ ଥିଲା। ଯେଉଁ ବାପା ନିଜେ ନ ଖାଇ, ନିଜେ ଉପାସରେ ରହି ମୋ ପୁଅ ଖାଏ ବୋଲି ଶାଗ ପଖାଳ ରଖିଦେଇପାରେ, ନିଜର ଆବଶ୍ୟକତାକୁ ପୂରଣ ନ କରିପାରେ, ଯେ ମୋ ପୁଅର ଆବଶ୍ୟକତା କିପରି ପୂରଣ ହେବ ସେଥିପାଇଁ ଅନବରତ ଚେଷ୍ଟା କରିଥାଏ, ଯିଏ ନିଜର ଛାତି ତଳର ଥିବା ଅକୁହା ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ପୁଅର ଜୀବନ ପାଇଁ ନିଜ ଜୀବନକୁ ତ୍ୟାଗ କରିଦିଏ, ସେଭଳି ଗୋଟେ ମହାନ ଜୀବନ, ସେଭଳି ଗୋଟେ ପବିତ୍ର ଜୀବନ ବାସ୍ତବରେ ଆମ ପାଖରେ ଥାଏ, କିନ୍ତୁ ଆମେ ତାକୁ ଚିହ୍ନି ପାରେ ନା। ମା ମା ମା, ମୁଁ ମାର ଶବ୍ଦ ଭିତରେ ଥିବା ଗହରତାକୁ ମୁଁ ଉପଲବ୍ଧି କରିବାକୁ ଚାହିଁଲି। ମୁଁ କହୁଥିବା ବେଳେ ଆପଣଙ୍କୁ ହୁଏତ ଏ ଉପହାସ୍ୟ ଲାଗିପାରେ, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ସ୍ତରରେ ରହିକି ମା ଶବ୍ଦ ଉଚ୍ଚାରଣ କରୁଛି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମା ଶବ୍ଦର ଉଚ୍ଚାରଣ କରୁଛି, ମୋ ହୃଦୟର ପ୍ରତ୍ୟେକ ହୃଦତନ୍ତ୍ରୀ ସତେ ଯେପରି ପ୍ରଫୁଲ୍ଲିତ ହୋଇ ମୋତେ କହିଦେଉଛି, ମା ଦୁନିଆରେ ଅମୃତଦାୟିନୀ ଅଟେ। ମା ଶବ୍ଦ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶବ୍ଦ ଅଟେ, ଯେଉଁ ଶବ୍ଦ ଭିତରେ କେତେ ଯେ ମମତା ଲୁଚି ରହିଥାଏ, କେତେ ଯେ ସମ୍ପର୍କର ସେଇ ଅଭୁଲା ବନ୍ଧନମାନ ଲୁଚି ରହିଥାଏ। ତାର ପଣତ କାନି, ତାର ନାନା ବାୟା ଗୀତ, ନିଜେ ଉପାସ ରହି ମୋ ପେଟ ଭରିଦେବାର ଯେଉଁ ଅନୁଭୂତି, 10 ମାସ 10 ଦିନ ଗର୍ଭରେ ଧରି କଷ୍ଟକୁ ସୁଖ ବୋଲି ଭାବି ଯେ ଶରୀରକୁ ଆଣି ଏ ସମାଜରେ ଉପସ୍ଥାପନ କଲା, ଏ ସମସ୍ତଙ୍କ ପାଇଁ କଲା ପରେ ମୁଁ ପଚାରିଲି, ମୋ ମା ପାଇଁ ମୁଁ କ'ଣ କଲି? ମୋ ମାଆକୁ ପ୍ରତିଦାନରେ ମୁଁ କ'ଣ ଦେଲି? ମୁଁ ଶିକ୍ଷିତ ହେଇପାରେ, ପାଠ ପଢ଼ିପାରେ, ମୋ ପାଖରେ ହଜାର ହଜାର ଟଙ୍କା ଦେଇ ସାର୍ଟିଫିକେଟ୍ ଗଦା କରିଦେଇପାରେ, କିନ୍ତୁ ସେ ସାର୍ଟିଫିକେଟ୍ର ମୂଲ୍ୟକୁ ମୁଁ ଯେତେବେଳେ ତର୍ଜମା କରିବାକୁ ଚାହିଁଲି, ବାସ୍ତବରେ ମୁଁ କି ଶିକ୍ଷିତ, ମୁଁ କି ଜାଣିବାର, ଯେଉଁଠି ମୋତେ ତିଆରି କରିଥିବା ଲୋକଟାକୁ ମୁଁ ଚିହ୍ନି ପାରିଲିନି। ହେ ଯୁବ ସମାଜ, ହେ ସମାଜରେ ଥିବା ହଜାର ହଜାର ସନ୍ତାନମାନେ, ତମେ ଥରେ ସେ ପୁରୁଣା ସମ୍ପର୍କ ପାଖ ଫେରି ଆସ। ସେ ମା, ସେ ମା ଭିତରେ ଥିବା ସ୍ନେହ ମମତାକୁ ଥରଟିଏ ବୁଝ, ଥରଟିଏ ଆସି ସେ ସମ୍ପର୍କର ମୂଲ୍ୟକୁ ବୁଝିଦିଅ। ଯେଉଁ ବାପା ତା ଜୀବନର ହଜାର ହଜାର ଦୁଃଖକୁ ସହି ଆମକୁ ସଂସାରରେ ଠିଆ କରିଛି, ତାଙ୍କ ପାଇଁ ଟିକେ ଭାବିବାକୁ, ଚିନ୍ତା କରିବାକୁ ଟିକେ ସମୟ ବାହାର କର। ହେ ଯୁବଗୋଷ୍ଠୀ, ହେ ସଂସାରରେ ଥିବା ହଜାର ହଜାର ଲକ୍ଷ ଲକ୍ଷ ସନ୍ତାନ ଗୋଷ୍ଠୀ, ତମେ ଶିକ୍ଷାର କେତେ ଉଚ୍ଚସ୍ତରରେ ଥାଅ, ପ୍ରତିପତ୍ତିର କେତେ ଉଚ୍ଚସ୍ତରରେ ଥାଅ, ତଥାପି ସେ ମା ପାଇଁ ଥରେ, ସେ ବାପା ପାଇଁ ଥରେ ନିଜର ପୁଅ ଜାଗାକୁ ଆସି ଚିନ୍ତା କର, ତମେ ତାଙ୍କ ପାଇଁ କ'ଣ କରିପାରିଲ। ତମର ସମ୍ପତ୍ତି, ତମ ପ୍ରତିପତ୍ତିର ତର୍ଜମା କର, ସେ ସମ୍ପତ୍ତି ପ୍ରତିପତ୍ତି ତମେ କାହା ଯୋଗୁଁ ପାଇପାରିଲ। ଦୟାକରି ଅନୁରୋଧ କରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଥରେ ସେ ମା ଆଉ ବାପାର ତ୍ୟାଗକୁ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା